ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ କେନ୍ଦ୍ରାପଡ଼ା ବିଧାୟକ ତଥା ବିଜେଡ଼ି ଯୁବନେତା କିଶୋରଚନ୍ଦ୍ର ତରାଇଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ବୁଧବାରଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହେଉଛି। ଭଲ ଚାଲିଛି, ଆମର ଏ ବର୍ଷ ପ୍ରଥମ ଥର ପାଇଁ ଚାନ୍ଦିମେଳ କରାଯାଇଛି, ଧୁମଧାମରେ ପୂଜା ଚାଲିଛି। ଧୀରେ ଧୀରେ ଭକ୍ତମାନଙ୍କର ଗହଳି ବଢ଼ିବାକୁ ଲାଗିଛି। ସନ୍ଧ୍ୟାରେ ଗହଳି ପରିମାଣ ବଢ଼ିଯାଇଛି। ବିଭିନ୍ନ ରଙ୍ଗ ବେରଙ୍ଗ ତୋରଣ ସହ ଆଧୁନିକ ଲାଇଟ୍ ପୂଜା ମହଲକୁ ଅଧିକ ଆକର୍ଷଣ କରିଦେଇଛି। ପୋଲିସ ପ୍ରଶାସନ ତରଫରୁ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି। ରାତିରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ସହ ଢେଙ୍କାନାଳର ଶୁଭମ ପାଢ଼ୀଙ୍କ ରିପୋର୍ଟ, ଆମ୍ ଟିଭି। କେନ୍ଦ୍ରାପଡ଼ାରେ ଦେଖାଦେଇଛି ପ୍ରାକ୍ ନିର୍ବାଚନୀ ହିଂସା। ଖୋଦ ଶାସକ ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ପ୍ରତାପ କେଶରୀ ଦେଓଙ୍କ ଇଙ୍ଗିତରେ ସାଂସଦଙ୍କ ନିର୍ବାଚନୀ ମଣ୍ଡଳୀଠାରେ ଉତ୍କଳ ଭାରତ ପାର୍ଟିର ମୁଖ୍ୟ ଐରଖାରବେଳ ସ୍ୱାଇଁଙ୍କୁ ମାଡ଼। ଏପରି ଅଭିଯୋଗ ଆଣିଛନ୍ତି ଖୋଦ ଉତ୍କଳ ଭାରତ ପାର୍ଟିର ମୁଖ୍ୟ ଐରଖାରବେଳ ସ୍ୱାଇଁ। ଆମେ ଓଡ଼ିଶା ଉତ୍କଳ ଭାରତ ପକ୍ଷରୁ ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ଯାତ୍ରା ବୋଲି ଗୋଟେ ଯାତ୍ରା ସାରା ଓଡ଼ିଶାରେ କରୁଛୁ, ଏପ୍ରିଲ ମାସରୁ କରୁଛୁ। କିଛି ନୁହେଁ, ଆମେ ଷ୍ଟେଜ୍ କେଉଁଠି ବାନ୍ଧୁନା, ଆମ ଗାଡ଼ିରେ ମାଇକ୍ ବନ୍ଧା ହେଇଛି। ଆମେ ଆଗରୁ ପୋଲିସ ପରମିଶନ ନେଇ ଆମେ ବିଭିନ୍ନ ଜାଗାରେ ଛୋଟ ଛୋଟ ମିଟିଂ ସବୁ ରାସ୍ତା କଡ଼ରେ ମିଟିଂ କରୁ। ଆଜି ସେହି କ୍ରମରେ ଆମେ ଦ୍ୱିତୀୟ ମିଟିଂ, ଆଜିର ଦ୍ୱିତୀୟ ମିଟିଂ, ପ୍ରଥମ ମିଟିଂ ଓଳାଭରରେ ଥିଲା, ଦ୍ୱିତୀୟ ମିଟିଂ ଆମେ ଆଳି ବଜାରରେ ଆମେ ବସ୍ଷ୍ଟାଣ୍ଡରେ ତାଙ୍କର ଯେଉଁ ବସ୍ଷ୍ଟାଣ୍ଡରେ କରୁଥିଲୁ। ଆଉ ମିଟିଂ ପ୍ରାୟ ଅଧଘଣ୍ଟେ ହେଲା ପରେ ମୁଁ କହୁଥିଲି ପ୍ରାୟ 4:30 ଭିତରେ, ତାପରେ ତିନି ଜଣ ପ୍ରଥମେ ମାଡ଼ିକି ଆସିଲେ, ଏଇଟା ପ୍ରତାପ କେଶରୀ ଦେଓ ଏରିଆ, ଏଠି ବିଜେଡ଼ି ବିରୁଦ୍ଧରେ କିଛି କହିପାରିବନି। ତାପରେ ଯେ ତୁ କାଲି ଯାଇକି କନକ ଟିଭିରେ କହୁଥିଲୁ ଯେ ସେ ଅଭିଜିତ ମିତ୍ର ଆୟାର ସପକ୍ଷରେ, ବୈଜୟନ୍ତ ପଣ୍ଡା ସପକ୍ଷରେ, ତୋର ଏତେ ସାହସ, ତୁ ଫେରେ ଏଠିକି ଆସୁଛୁ, ଉଠାଅ ଉଠାଅ ଯାଅ, କିଛି କରିପାରିବନି, ଏଠି ଆମର କିଏ କ'ଣ କରିପକାଇବ। ଆଉ ତାପରେ ଏଇଭଳି ଭାବରେ ଚାଲିଲା। ସେ ଡ୍ରାଇଭରକୁ ଆସିକି ମରାଧରା କଲେ ଏବଂ ସେ ମାଇକ୍କୁ ଛେଡ଼ି ଛେଡ଼ି ଦେଲେ, ଗାଡ଼ିକୁ ଭାଙ୍ଗିବାକୁ ଉଦ୍ୟମ କଲେ। ମୁଁ ସେଠୁ ଡ୍ରାଇଭରକୁ କହିଲି ତୁ ପଳାଇ ଯା, ତେଣୁ ସେ ଗାଡ଼ି ନେଇକି ପଳାଇଲା। ତାପରେ ମୁଁ ସେଠି ତଳେ ବସିପଡ଼ିଲି, ମୁଁ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ ହେବ ସେଠି ମୁଁ ବସିଛି। ଏବଂ ତାପରେ ସେ ଦେଖିଲେ ଯେ ଇଏ ଯାଉନି, ଏକୁଟିଆ ବସିଛି। ତାପରେ ପୁଣି ଦଳବଦ୍ଧ ଭାବରେ ଆସିଲେ, ଆସିକି ମୋ ପାଖରେ ଯିଏ ଛିଡ଼ା ହୋଇଛନ୍ତି ଦଳିତ ଉତ୍କଳ ଭାରତର ରାଜ୍ୟ ସଭାପତି ଦିଲ୍ଲୀପ ମଲ୍ଲିକ, ତାଙ୍କୁ ବେଶ୍ ଜୋରରେ ମାଡ଼ ମାରିଲେ, ତାଙ୍କ ମୁହଁ ଟିକେ ଫଟେଇ ଦେଇଛନ୍ତି ଏବଂ ତାଙ୍କ ମୁଣ୍ଡବାଳ ଚେଡ଼ିବା, କଲର୍କୁ ଟାଣିବା ଏବଂ ତାଙ୍କ ଗାଡ଼ିକୁ ବି ସବୁ ନାତ ମାରିକି ଟିକେ ଚେପା କରିଦେଇଛନ୍ତି। ତାପରେ ତାଙ୍କୁ ଗାଡ଼ିରେ ବସାଇଲା ପରେ ତାପରେ ଆସିକି ମୋତେ ସେ ନୀର ସେନାପତି ବୋଲି ଜଣେ ଯୁବକ, ସେ ଆସିକି ମୋ ବେକ ଧରିକି ମୋତେ ଘୋଷାରି ନେଇଯିବା, ମୋତେ ଧକ୍କା ମାରିବା, ମୋ ମୁଣ୍ଡବାଳକୁ ଟାଣିବା, ଚଷମାକୁ ଖୋଲ ନେବା, ଏହା କହିକି ମୋତେ ଜବରଦସ୍ତି ନେଇକି ସେ ଗାଡ଼ିରେ ବସିକି ତୁ ଏଠୁ ଶୀଘ୍ର ପଳା, ନହେଲେ ତୋତେ ଶେଷ କରିଦେବୁ, ଆଣିଦେବୁ, କାଢ଼ିଦେବୁ ସମସ୍ତଙ୍କୁ, ଏହା ଏଇଭଳି କଥା କହିଛନ୍ତି। ତାପରେ ଆମେ ସେଠି ଆଉ ପୋଲିସ ଥାନାରେ ଏଫ୍ଆଇଆର୍ ଦେବାର ସମ୍ଭାବନା ନଥିଲା, ଯଦିଓ ଆମେ ପୋଲିସ ପରମିଶନ ନେଇଥିଲୁ, ପୋଲିସ ଆସିନଥିଲା, ତ ସେଇଥିପାଇଁ ସେମାନଙ୍କର ସାହସ ଟିକେ ବଢ଼ିଥିଲା। ତେଣୁ ମୁଁ ଆଜି ଏସ୍ପିଙ୍କ ଅଫିସରେ ବର୍ତ୍ତମାନ ଏତଲା ଦେଇକି ଯିବି। ଭାବୁଛନ୍ତି କି ରାଜ୍ୟ ସରକାରଙ୍କର ଉତ୍କଳ ଭାରତ ପକ୍ଷରୁ ସମଗ୍ର ଓଡ଼ିଶାରେ ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ଯାତ୍ରା ଅଭିଯାନ ହୋଇଥିବା ବେଳେ ସଭାପତି ଏଇର ଖାରଳବଳ ସ୍ୱାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଓରାବଳ ଓ ପରେ ଆଳି ବଜାରରେ ପଥପ୍ରାନ୍ତ ସଭା କରୁଥିଲେ। ଆଳି ବଜାରରେ ପଥପ୍ରାନ୍ତ ସଭାରେ ଶ୍ରୀ ସ୍ୱାଇଁ ଭାଷଣ ଦେଉଥିବା ବେଳେ ବିଜେଡ଼ିର କେତେକ କର୍ମୀ ହଠାତ୍ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଶ୍ରୀ ସ୍ୱାଇଁଙ୍କୁ ଆକ୍ରମଣ କରିବା ସହ ମାଡ଼ ମାରିଥିଲେ, ତାଙ୍କ ଗାଡ଼ିକୁ ବାଡ଼େଇ ଭାଙ୍ଗିଦେବା ସହ ଏହି ଏରିଆରେ ପ୍ରତାପ ଦେବ ଏଠି କେହି ମିଟିଂ କେହି କରିପାରିବେନି, ଅଶ୍ଳୀଳ ଭାଷାରେ ଗାଳି ଦେଇ ଚୁପ୍ ହୋଇ ପଳାଅ ବୋଲି ଧମକ ଦେଇଥିବାର ଅଭିଯୋଗ କରିଛନ୍ତି ଐର ଖାରବଳ ସ୍ୱାଇଁ। ଏତଲା ଦେଇଛନ୍ତି କି ତାଙ୍କ ସାଙ୍ଗରେ କିଛି ମିସ୍ବିହେଭ୍ ହେଇଛି, ଆଜି ଆଲିରେ ତାଙ୍କ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଥିଲା, ଏବେ ତ ଏତଲା ଦେଇଛନ୍ତି, ସେ ଏତଲା କମିନ କରିପାରି ପଠାଇବୁ, ଆଉ ଯେମିତି ଇନକ୍ୱାରୀ ହେବ ସେମିତି ଆକ୍ସନ୍ ନିଆଯିବ। ତିନି ଚାରି ଜଣ ନାଁ ଦେଇଛନ୍ତି, ଜେନେରାଲି ଇଣ୍ଟିମେସନ୍ ଅଛି, ତିନି ଚାରି ଜଣ ନାଁ ଦେଇଛନ୍ତି କି ତାଙ୍କର ଇନଭଲ୍ଭମେଣ୍ଟ ଅଛି। କ'ଣ ପାଇଁ ଏମିତି କାଣ୍ଡ ଘଟାଇଲେ ବିଜେଡ଼ିର କର୍ମୀ? ଏହା ପଛରେ ଯେଉଁ ଷଡ଼ଯନ୍ତ୍ରର ଶବ୍ଦ ଆସୁଛି ତାହା କ'ଣ ସତ? ଯଦି ସତ ହୋଇଥାଏ ତାହେଲେ 2019ରେ ବିଜେଡ଼ି ବା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିମନ୍ୟୁ ଭଳି ଚକ୍ରବ୍ୟୁହରେ ଫସିଯାଉନାହାନ୍ତି ତ? ପୂର୍ବରୁ ପ୍ରକାଶିତ ଏକ ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ବିଜେପି 13 ଓ ବିଜେଡ଼ି 7,
କ'ଣ ସତ ଯାହା ଆଗାମୀ ସମୟ କହିବ। ରାଜକନିକାର ରାଜଶ୍ରୀ ନାୟକ, କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଆମ୍ ଟିଭି। ସାରା ରାଜ୍ୟରେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଆଇନ ସେବା ଠପ ହୋଇଥିବା ବେଳେ ଚମ୍ପୁଆ ସବ୍ଜେଲରେ ଏହା ପ୍ରଭାବ ପଡ଼ିଛି। କଟକରେ ଓକିଲଙ୍କୁ ପୋଲିସ ମାଡ଼ ପତିବାରେ 2 ମାସ ହେବ। ରାଜ୍ୟର ଅନ୍ୟ କୋର୍ଟଗୁଡ଼ିକ ପରି ଚମ୍ପୁଆ କୋର୍ଟ ମଧ୍ୟ ବନ୍ଦ ରହିଛି। ଛୋଟ ହେଉ କି ବଡ଼ ହେଉ, ଶୁଣାଣି ହୋଇପାରୁନଥିବାରୁ ଗିରଫ ହୋଇ ଜେଲ୍କୁ ଯାଉଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 50 କଏଦୀଙ୍କ ପାଇଁ ସ୍ଥାନ ରହିଥିବା ଚମ୍ପୁଆ ଜେଲ୍ରେ ଏବେ 153 ଜଣ କଏଦୀ ରହୁଛନ୍ତି। ଦୈନିକ 2-3 ଜଣ ବ୍ୟକ୍ତି ବିଭିନ୍ନ ମାମଲାରେ ଗିରଫ ହୋଇ ଜେଲ୍କୁ ଆସିଥିବା ବେଳେ ଏହାକୁ ନେଇ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ରହୁଥିବା ଜଣାପଡ଼ିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି। ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ସଂଗଠନ ତରଫରୁ ଧର୍ମଗଡ଼ଠାରେ ରକ୍ତଦାନ ସଚେତନତା ରାଲି ଆୟୋଜିତ ହୋଇଯାଇଛି। ଧର୍ମଗଡ଼ରୁ ଆରାଧ୍ୟା ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରୁ ରାଲି ବାହାରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସଂଘର ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ରାଲିରେ ଧର୍ମଗଡ଼ ବ୍ଲକ ବ୍ୟାଙ୍କ ଅଧିକାରୀ ଡାକ୍ତର ରାଧାକାନ୍ତ ଗତାୟତ, ସଂଘର ସମ୍ପାଦକ ନବୀନ କୁମାର ସା, ଉପସଭାପତି ମହେଶ୍ୱର ସୁନାନି, ସହସମ୍ପାଦକ ରୋଜାଲିନ ପଣ୍ଡା, ଆଇନଜୀବୀ ସୁଧୀର ପାଠ ଯୋଶୀ, ବିଭୁଦତ୍ତ ପ୍ରଧାନୀ, ସଂଘର କୋଷାଧ୍ୟକ୍ଷ ବୀରେନ୍ଦ୍ର ଚୌଧୁରୀ, ଅଧ୍ୟାପକ ଗୋବିନ୍ଦ ସାହୁ ଏବଂ ଧର୍ମଗଡ଼ ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ରକ୍ତଦାନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କରଳାମୁଣ୍ଡାରୁ ସୂର୍ଯ୍ୟମଣି ବେହେରାଙ୍କ ରିପୋର୍ଟ, ଆମ୍ ଟିଭି। ଗଞ୍ଜାମ ପୋଲିସ ଜିଲ୍ଲାର ହିଞ୍ଜିଲି ଥାନା ଅଞ୍ଚଳରେ ସୋମବାର ଏକ ହତ୍ୟା ଘଟଣା ନେଇ ସ୍ଥାନୀୟ ଥାନାରେ ମୃତ୍ୟୁ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ସାହେବ ଗୌଡ଼ଙ୍କ ଏତଲାରେ ତାଙ୍କ 75 ବର୍ଷ ବୟସ ବୃଦ୍ଧ ବାପା ଭାସ୍କର ଗୌଡ଼ଙ୍କୁ ସାହିର କାମନା ଗୌଡ଼ ଏକ କାଠଦଣ୍ଡାରେ ତଳି ପେଟକୁ ଶକ୍ତ ଆଘାତ ଦେଇଥିଲେ, ଫଳରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ବେଳେ ମୃତ୍ୟୁ ଘଟିଥିଲା ବୋଲି ଉଲ୍ଲେଖ କରି ହିଞ୍ଜିଲି ଥାନାରେ ଅଭିଯୋଗ କରିଥିଲେ। ଘଟଣା ପରଠାରୁ ପୋଲିସ ସହ ଲୁଚକାଳି ଖେଳୁଥିବା ଅଭିଯୁକ୍ତ କାମନା ଗୌଡ଼କୁ ଶେଷରେ କାବୁ କରି ଗିରଫ କରିବାରେ ସଫଳତା ପାଇଛି। ପୋଲିସ ତାଠାରୁ ହତ୍ୟା ବେଳେ ବ୍ୟବହୃତ କରୁଥିବା କାଠଦଣ୍ଡକୁ ଜବତ କରିଛି। ହିଞ୍ଜିଲି କାର୍ଡରୁ ଲଳିତ ମୋହନ ପୋଲିଙ୍କ ରିପୋର୍ଟ, ଆମ୍ ଟିଭି। ଦୀର୍ଘଦିନ ଧରି ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱ ମୁଖ୍ୟ କେନାଲ ରାସ୍ତାରେ ବିରାଟ ଗତ ହେବା ଯୋଗୁଁ ଏହାର ଏବେ ଜନସାଧାରଣମାନଙ୍କ ପାଇଁ ମନୋରଞ୍ଜନତା ପାଲଟିଅଛି। ଖାଲି ସେତିକି ନୁହେଁ, ସାକ୍ଷୀ ଗୋପାଳ ବଳଙ୍ଗା ଯାତାୟତ କରିବା ବିଚ୍ଛିନ୍ନ ହୋଇପଡ଼ିଛି। ତେଣୁ ଛାତ୍ରଛାତ୍ରୀ ବୟସ ବୃଦ୍ଧ କଥା ନ କହିବା ଭଲ ବୋଲି ଅଭିଯୋଗ ହୋଇଛି। ବନ୍ଧ ରାସ୍ତା ଉପରେ ସାକ୍ଷୀ ଗୋପାଳ ବ୍ଲକ, ପିପିଲି ବ୍ଲକ ଓ ନିମାପଡ଼ ବ୍ଲକର ହଜାର ହଜାର ଜନସାଧାରଣ ଓ ବାଇକ୍ ଠାରୁ ଧରି ଚାରିଚକିଆ ଯାନ ଯାତାୟତ ଠପ୍ ହୋଇଛି ଏବଂ କେତେ ବାଇକ୍ ଓ ସାଇକେଲ ଆହୁରିଙ୍କ ଦୁର୍ଘଟଣା ଶିକାର ହେବା ଫଳରେ ଜନସମ୍ପଦ ବିଭାଗର ନିଦ ଭାଙ୍ଗି ନଥିବାରୁ ଅଞ୍ଚଳବାସୀ କହିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି। କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ରଜାମୁଣ୍ଡା ଗାଁ ଦେଇ ଯାଉଥିବା ଜାତୀୟ ରାଜପଥ 69 ନୁନୁପୁର ଇଜିଓମି ସ୍କୁଲ କାର୍ଯ୍ୟରତ ଶିକ୍ଷକ ରତ୍ନାକର ବିଭାର ମଙ୍ଗଳବାର ସନ୍ଧ୍ୟା 7:25ରେ ମହରାମପୁର ନିଜ ଘର ପଣ୍ଡଗମାଲ ଗାଁକୁ ଯାଉଥିବା ବେଳେ ଠିକା ସଂସ୍ଥା ARS ଜେସିବି ଗାଡ଼ି ପିଟି ହେବା ଫଳରେ ସାଇଡ଼ରେ ଥିବା ଟ୍ରେନର ଛିଟକି ପଡ଼ିଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକେ ମହରାମପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଯେହେତୁ ଠିକା ସଂସ୍ଥା ARS କାର୍ଯ୍ୟ କରିବା ବେଳେ ରାସ୍ତାରେ କୌଣସି ସୂଚନା ଦେଇନଥିଲା, ସେହି ଦୃଷ୍ଟିରୁ ଏହି ଦୁର୍ଘଟଣା ହୋଇଛି ବୋଲି ବୁଧବାର ଦିନ ଉଭୟ ପଣ୍ଡାକମାଲ ଓ ରଜାମୁଣ୍ଡା ଗାଁରେ ଲୋକେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ତେବେ ଦିନ 12 ବେଳେ ସ୍ଥାନୀୟ ଅତିରିକ୍ତ ତହସିଲଦାର, ମହରାମପୁର ଥାନା ଅଧିକାରୀ ଓ SDPO କେସିଙ୍ଗା ପହଞ୍ଚି ଲୋକମାନଙ୍କୁ ବୁଝାବୁଝି କରିବା ପରେ ରାସ୍ତା ଅବରୋଧ ବନ୍ଦ ହୋଇଥିଲା। କଳାହାଣ୍ଡି ମହରାମପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଆମ୍ ଟିଭି। କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ ପୂଜାରୀଗୁଡ଼ା ଗ୍ରାମରେ ନନ୍ଦିଆମା ପୂଜା ମହା ଆଡ଼ମ୍ବରେ ପାଳନ କରାଯାଉଛି। ଏହି ପୂଜା 5 ଦିନ ଧରି ପାଳନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। କାର୍ତ୍ତିକ ମାସ ପ୍ରାରମ୍ଭରେ ନନ୍ଦିଆମା ପୂଜା ପଡ଼ିଥାଏ ଓ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧୁମ୍ଧାମ୍ରେ ପାଳନ କରାଯାଉଥିବା ଗ୍ରାମବାସୀ କହିଛନ୍ତି। ଏହି ପୂଜାର ଉଦ୍ଦେଶ୍ୟ ନିଃସନ୍ତାନ ଥିଲେ ମାଙ୍କ ନିକଟରେ ମାନସିକ ରଖିଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଉକ୍ତ ପୂଜାରେ ଧାନତୋଳି ରଖାଯାଇ ଈଶ୍ୱର ପାର୍ବତୀଙ୍କୁ ପୂଜା କରାଯାଇଥାଏ। କୋଲନରା ବ୍ଲକରୁ ନରେନ୍ଦ୍ର ନିଶାଲଙ୍କ ରିପୋର୍ଟ, ଆମ୍ ଟିଭି। ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଅଧିବାସୀଙ୍କୁ DRDA ଚେୟାରମ୍ୟାନ ମାନସ ରଞ୍ଜନ ପରିଡ଼ାଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।